ବରଯାତ୍ରୀ ତ ବହୁତ ମଜାଦାର ଥିଲା, ମ୍ୟୁଜିକ୍ ଫୁଲ୍ ଥିଲା, ଫନ୍ ଫୁଲ୍ ଥିଲା, ସମସ୍ତେ ମିଶିକି ନାଚିବୁ ବ୍ରାଇଡ୍ ତରଫରୁ ଆଉ ଗ୍ରୁମ୍ ତରଫରୁ, ତ ମିଶିକି ଭଲ ଲାଗିଲା ନାଚିକି। ଆଉ ଏବେ ତ ସବୁ ପ୍ରିପାରେସନ୍ ଚାଲିଛି, ବାହାଘର ସବୁ ଷ୍ଟାର୍ଟିଂ ହେଉଛି ସବୁ ପୂଜା ପୂଜାର, ଆଣ୍ଡ ଖାଇବା ପିଇବା ସବୁ ଚାଲିଛି, ସମସ୍ତଙ୍କର ଦେଖଭାଲ କରୁଛୁ। ଆଉ ପ୍ରେରଣା ଦିଦି ଆଉ ଅଶ୍ୱିନ ଭାଇଙ୍କୁ ମୁଁ ବହୁତ ୱିଶେସ୍ ଗୁଡ୍ ୱିଶେସ୍ ଜଣାଉଛି, କାହିଁକିନା ତାଙ୍କର ଫ୍ରେଣ୍ଡସିପ୍ ହିଁ ତାଙ୍କର ଷ୍ଟ୍ରଙ୍ଗେଷ୍ଟ ବଣ୍ଡ ଥାଏ ତାଙ୍କର, ସେଇଟା ହିଁ ମୁଁ ଚାହୁଁଛି କି ସବୁବେଳେ ସେଇଟା ସେ କଣ୍ଟିନ୍ୟୁ ରଖନ୍ତୁ। ଆଣ୍ଡ ୱିଶ୍ ୟୁ ଅଲ୍ ଦି ଭେରି ବେଷ୍ଟ। ବରଯାତ୍ରୀ ତ ବହୁତ ମଜାଦାର ଥିଲା, ମ୍ୟୁଜିକ୍ ଫୁଲ୍ ଥିଲା, ଫନ୍ ଫୁଲ୍ ଥିଲା, ସମସ୍ତେ ମିଶିକି ନାଚିବୁ ବ୍ରାଇଡ୍ ତରଫରୁ ଆଉ ଗ୍ରୁମ୍ ତରଫରୁ, ତ ମିଶିକି ଭଲ ଲାଗିଲା ନାଚିକି। ଆଉ ଏବେ ତ ସବୁ ପ୍ରିପାରେସନ୍ ଚାଲିଛି, ବାହାଘର ସବୁ ଷ୍ଟାର୍ଟିଂ ହେଉଛି ସବୁ ପୂଜା ପୂଜାର, ଆଣ୍ଡ ଖାଇବା ପିଇବା ସବୁ ଚାଲିଛି, ସମସ୍ତଙ୍କର ଦେଖଭାଲ କରୁଛୁ। ଆଉ ପ୍ରେରଣା ଦିଦି ଆଉ ଅଶ୍ୱିନ ଭାଇଙ୍କୁ ମୁଁ ବହୁତ ୱିଶେସ୍ ଗୁଡ୍ ୱିଶେସ୍ ଜଣାଉଛି, କାହିଁକିନା ତାଙ୍କର ଫ୍ରେଣ୍ଡସିପ୍ ହିଁ ତାଙ୍କର ଷ୍ଟ୍ରଙ୍ଗେଷ୍ଟ ବଣ୍ଡ ଥାଏ ତାଙ୍କର, ସେଇଟା ହିଁ ମୁଁ ଚାହୁଁଛି କି ସବୁବେଳେ ସେଇଟା ସେ କଣ୍ଟିନ୍ୟୁ ରଖନ୍ତୁ। ଆଣ୍ଡ ୱିଶ୍ ୟୁ ଅଲ୍ ଦି ଭେରି ବେଷ୍ଟ। କହିବ ଭାଇ ଫାୟାର ବସି ବସିଲ ଫାୟାର ଟାଇମ୍ରେ କହିବ ହେଲା ଚାଲ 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 ଭାଇ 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 ଟିକେ ଫୋନ୍ ଟିକେ ତଉନ ନିଅ ଫୋନ୍ ଟିକେ ତଉନ ନିଅନ୍ତୁ ଫୋନ୍ ଟିକେ ତଉନ ନିଅନ୍ତୁ ଚାଲ ରେଡି ଦିଅ ଦିଅ।